ଦେଖ ବିଜୁଳି, ତମେ ଏମିତି କହିଲେ କେମିତି ହବ? ଆଇନର ବାଟ କଣ ଖୋଲା? କଣ ଖୋଲା ବୁଝିପାରୁନି। ଆକ୍ଚୁଆଲି ଦେଖନ୍ତୁ ଭାଇନା, ମୁଁ ଟିକେ ବ୍ୟସ୍ତରେ ଅଛି ଆଜି। ପକେଇଦେଲ, ପୁଣି ଆଉଥରେ ପକେଇଦେଲ ଗାରଟା। ମାନେ ଦେଖ, ମୁଁ ତମକୁ ନାନୀ ବୋଲି ଡାକୁଛି କି ନା, ଭଉଣୀ ବୋଲି ଡାକୁଛି କି ନୋ, ମୁଁ ତମକୁ କଣ ବୋଲି ଡାକୁଛି? ମତେ କଣ ବୋଲି ଲାଗୁଛ? ବିଜୁଳି। ୟେସ୍ ୟେସ୍ ୟେସ୍। ହଁ, ତ ତମେ ମତେ ବାବୁଲା ବୋଲି ଡାକ ନା। ଓ ହାଇ ବାବୁଲା। ବିଶ୍ୱାସ କର, ଗୀତଟା ମ୍ୟାଚ୍ କଲାନି। ତୁ ଥିବୁ ମୁଥିବି ଥିବା ଏ ଜନ ମା, ମୋର ଦିନବେଳେ ଜହ୍ନ ଦେଖାନୁ ସୂର୍ଯ୍ୟ ଦେଖାଉଛି, ଆଡଜଷ୍ଟ କରିଦିଅ। ମୁଁ ଆଡଜଷ୍ଟ କରିନେଲି। ଆକ୍ଚୁଆଲି କଥା କ'ଣ କି, ତମେ ଭିତରକୁ ନେଇଯାଇଛ, ଆଉ ଭିତରକୁ ନେଇ ଆସି ଶୁଣ, ତମେ ମୁଁ ତା ଦିନରେ ଜହ୍ନ ଦେଖାଉନି, ମୁଁ ଫେରିଲେ ତୁମର ଶୁଣ ଶୁଣ ଶୁଣ। ସତରେ ବିଜୁଳି, ତମେ ଫେରିବ? ବିଶ୍ୱାସ କର, ତମେ ମତେ ଅପେକ୍ଷା କରିଥିବ, ମୁଁ ଫେରିବି। କୋଉ ସାମ୍ପୁ ଲଗଉଛ, ଏତେ ବାସ୍ନା ହଉଛି। ସତ କହୁଛି ବିଜୁଳି, ବିଶ୍ୱାସ କର, ବାବୁଲାର ଛାତିଟା ପୁରା ଚୁର୍ମାର ହେଇଗଲା। ପ୍ରଥମ ଥର ପାଇଁ ବାବୁଲାର ଆଖି ଆଜି କୋଉଠି ରହିଗଲା। ଯାହା କୁହ, ତମର ଅନ୍ଦାଜ ପୁରା ଅଲଗା ପ୍ରକାର। ନିଶ୍ଚୟ ଆଜି କିଛି ଗୋଟେ ଘଟିବ।